ମାନେ ଟାଟା ପାୱାର ଏଟାକୁ ଆଡପ୍ଟ କରିଛି ସବୁ ଆମ ଡିଷ୍ଟ୍ରିକ୍ଟର ସବୁ ପେସେଣ୍ଟକେ, ଯେଉଁଥିରେ କି ସବୁ ପେସେଣ୍ଟକେ ଗୋଟେ ଗୋଟେ ପ୍ୟାକେଟ୍ ଫୁଡ୍ ଦିଆହୁଏ, ଯେଉଁଥିରେ 1 kg ଅମୁଲ ସ୍ପ୍ରେ ରହୁଛି, 1.5 kg ଡାଲି ରହୁଛି, 3 kg ଅଟା ଆଉ 1/2 liter ତେଲ ଆଉ 1 kg ସୋୟାବିନ ରହୁଛି। ସବୁ ପେସେଣ୍ଟକେ ଆମେ ଦେଉଛୁ, ଆମ ଯେତେ ବି ପେସେଣ୍ଟ ଅଛନ୍ତି ସମସ୍ତ ପେସେଣ୍ଟକୁ ଦିଆହଉଛି। ଫାର୍ଷ୍ଟ ପେ ଦେଇଥିଲୁ 16 weekରେ, ଏବେ ଫେର୍ ନେକ୍ସଟ ଫେବୃଆରୀ ମାସଟା ଦିଆହେଲା ଆଜି। ଧନ୍ୟବାଦ ସାର। ମୋର ନାଁ ମେନକା ବିଶ୍ୱ, ମୁଁ ଏମସିଗିଡ଼ାନୁ ଆସିଛି। କାଇଁ ଆସିଛନ୍? ତାକୁ ଖାସି ହେଲା ଯକ୍ଷ୍ମା ରୋଗ ପାଇଁ, ସେଇଥିପାଇଁ ମୁଁ ଆସିଛି। ଆଉ ଆମକୁ ଟାଟା ପାୱାର ବହୁତ ସୁବିଧା ମିଳୁଛି, ଖାଦ୍ୟ କେତେ ପ୍ରକାର ଖାଦ୍ୟ ସାମଗ୍ରୀ ଆଉ ପଇସା ଆକାଉଣ୍ଟରେ ପଡ଼ୁଛି, ସେଥିପାଇଁ ବହୁତ ସୁବିଧା ମିଳୁଛି, ସେଥିପାଇଁ ଆସୁ। ଧନ୍ୟବାଦ। ମୋ ନାଁ ଗୋବିନ୍ଦ କୁମାରୀ, ମୁଇଁ ବିଜେପୁର ବାସିନ୍ଦା। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଇଁ ହସ୍ପିଟାଲ୍କେ ଆସିଥିଲି, ତ ମୋର କାଶ ହେଉଥିଲା, ସିଭିୟର କାଶ ହେଉଥିଲା, ଯେନ୍ତାକି ଜ୍ୱର ବି ହେଉଥିଲା। ତ ସାର୍ଙ୍କର ନିକେ ଆଣିଲି ମୁଇଁ, ମୋର କାଶର ଟେଷ୍ଟ କରାଲେ ଆଉ ଜଣାପଡ଼ିଲା କି ମୋତେ ଯକ୍ଷ୍ମା ହେଇଥିଲା। ତ ଯକ୍ଷ୍ମା ଯେତେବେଳେ ମୋତେ ହେଲା, ଦେନ୍ ପରେ ପରେ କ'ଣ ହେଲା କି ମୋତେ ଟ୍ୟାବ୍ଲେଟ୍ ହସ୍ପିଟାଲ୍ରୁ ମିଳୁଛି, ଯକ୍ଷ୍ମା ଟ୍ୟାବ୍ଲେଟ୍ଟା ମିଳୁଛି। ଆଉ ରେଗୁଲାରଲି ସାର୍ ବି ଭିଜିଟ୍ କରୁଛନ୍, ପ୍ରାୟ ଟାଇମ୍ ଯାଉଛନ୍ ଘରକେ, ମାନେ କ'ଣ ଆମର ଅସୁବିଧା ହେଉଛି, କ'ଣ ନାଇଁ ହେବା ମୋତେ ଦେଖି ହେଉଛନ୍। ଯେନ୍ତାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମନ୍ଥଲି 500 ଲେଖା ଦିଆହେଉଛେ, ଯେନ୍ତାକି ଯାହାଦ୍ୱାରା କି ମାନେ କେନ୍ସି ବି ଖାଦ୍ୟପେୟ ଲାଗି ଏଭଟ୍ କରିପାରୁଛେ। ତାର୍ ସାଙ୍ଗେ ସାଙ୍ଗେ ଏବେ କ'ଣ ହେଇଛେ, ବରଗଡ଼ ଜିଲ୍ଲାର ସମସ୍ତ ମାନେ ଆମର ଯକ୍ଷ୍ମା ପେସେଣ୍ଟମାନଙ୍କୁ ପୋଷ୍ୟପତ୍ର ଭାବେ TPWDL ମାନେ ଟାଟା ପାୱାର ଲିମିଟେଡ୍ ଏବେ ନେଇଛେ, ଯାହାଦ୍ୱାରା କି ଫୁଡ୍ ମାନେ ଖାଦ୍ୟ ପୁଡ଼ିଆ ଦିଆହେଉଛେ, ସେଥିରେ ଆମକୁ ସୋୟାବଡ଼ି କେଜେ ମିଲ୍କ ପାଉଡର ଦିଆହେଉଛେ, ତାର୍ ସାଙ୍ଗେ ସାଙ୍ଗେ ଆମକୁ ଅଟା ଇତ୍ୟାଦି ବହୁତ ଗୁଡ଼ାଏ ଜିନିଷ ଦିଆହେଉଛେ, ଯାହାଦ୍ୱାରା କି ଆମେ କାଣ ପାରୁଛୁ ଆମର ବଡ଼ିରେ ଆମେ ଯେନ୍ ଫୁଡ୍ର ଅଭାବ ହେଉଥିଲା ମାନେ କମିଥିଲା, ସେଥିରେ ଆମେ ମାନେ ଆମର ବଡ଼ିକି ଜଲ୍ଦି କ୍ୟୁର୍ କରିପାରୁଛୁ। ସେଥିର୍ଲାଗି ବହୁତ ବହୁତ ଥ୍ୟାଙ୍କସ୍ ଟାଟା ପାୱାର ଲିମିଟେଡ୍କେ ଆଉ ଆମର ସାର୍ଙ୍କ ଟିମ୍, ତାଙ୍କର ଯକ୍ଷ୍ମା ସେଲ୍ ଡିପାର୍ଟମେଣ୍ଟ କେବିଲ, ଯାହାଙ୍କର ଦ୍ୱାରା କି ଆମେ ବହୁତ ସୁବିଧା ପାଇପାରୁଛୁ। ଆଉ ଗୋଟେ କଥା କହିବି କି ମାନେ ଯଦି ଏ ପ୍ରକାର ମାନେ ସୁବିଧା ସୁଯୋଗ ଯଦି ଆଗ୍କେ ବି ଦିଆଯାଇପାରେ, ତ ଯେନ୍ ରୋଗୀମାନେ ବି ଯକ୍ଷ୍ମା ରୋଗୀମାନେ ଆସୁଛନ୍ କି ତାଙ୍କୁ ପ୍ରୋବ୍ଲେମ୍ ହେବା, ତ ସେମାନେ ବି ସୁବିଧାଟା ପାଇପାରିବେ, ଯାହାଦ୍ୱାରା କି ସମାଜରେ ଗୋଟେ ମାନେ ନୂଆ ଜିନିଷଟା ପାଇପାରିବେ, ସେମାନେ ସୁବିଧା ପାଇପାରିବେ। ଧନ୍ୟବାଦ।